ବ୍ରହ୍ମପୁର ସ୍ଥିତ ମହାମାୟୀ ମହିଳା ମହାବିଦ୍ୟାଳୟ ପରିସରରେ ସ୍ମାର୍ଟଫୋନ୍ ବ୍ୟବହାରକୁ ବାରଣ କରାଯିବା ଘଟଣାକୁ ନେଇ କଲେଜରେ ଛାତ୍ରୀ ଉତ୍ତେଜନା ଦେଖିବାକୁ ମିଳିଛି। ମହିଳା ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରୀଙ୍କ ସମେତ ଶିକ୍ଷକ ଓ ଅଣଶିକ୍ଷକଙ୍କୁ କଲେଜ ପରିସରରେ ସ୍ମାର୍ଟଫୋନ୍ ବ୍ୟବହାରକୁ ନେଇ ଗତ 30 ତାରିଖ ଦିନ କଟକଣା ଜାରି କରିଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ଏହି ନିର୍ଦ୍ଦେଶନାମାକୁ ବିରୋଧ କରିବା ସହିତ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ଦାବି କରି ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ ଛାତ୍ରୀ। ଏହି ମହାବିଦ୍ୟାଳୟରେ ବହୁ ଛାତ୍ରୀ ଦୂରଦୂରାନ୍ତରୁ ଆସି ଶିକ୍ଷାଲାଭ କରୁଥିବା ବେଳେ ଫୋନ୍କୁ କଟକଣା କରିବା ଫଳରେ ସେମାନେ ଅସୁବିଧାର ସମ୍ମୁଖୀନ ହେବା ସହ ଘର ଲୋକଙ୍କ ସହ ଆବଶ୍ୟକ ସମୟରେ କଥାବାର୍ତ୍ତା କରିପାରିବେ ନାହିଁ ବୋଲି କହିଛନ୍ତି। କଲେଜ କର୍ତ୍ତୃପକ୍ଷ ଶ୍ରେଣୀକକ୍ଷକୁ ଅନୁମତି ନଦେଇ କ୍ୟାମ୍ପସ୍ ଭିତରେ କଥାବାର୍ତ୍ତା କରିବା ପାଇଁ ଅନୁମତି ଦେବାକୁ ଦାବି କରିଥିଲେ। କଲେଜ ପରିସରରେ ଏକ ଲକର୍ ବ୍ୟବସ୍ଥା କରାଯାଉ, ଫଳରେ ଛାତ୍ରୀମାନେ ସେମାନଙ୍କ ସ୍ମାର୍ଟଫୋନ୍କୁ ସେଠାରେ ସୁରକ୍ଷିତ ଭାବେ ରଖିପାରିବେ ବୋଲି କହିଛନ୍ତି। ଏଥିନେଇ ଶତାଧିକ ଛାତ୍ରୀ କଲେଜ ଅଧ୍ୟକ୍ଷ ଏସ୍ ନାରାୟଣ ରାଓଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ଏହାକୁ ଗ୍ରହଣ କରିନଥିଲେ। ପ୍ରଥମେ ଅଭିଭାବକଙ୍କୁ ଡାକନ୍ତୁ, ଯଦି ଅଭିଭାବକମାନେ କହିବେ ତେବେ ସ୍ମାର୍ଟଫୋନ୍ ଉପରେ ଲାଗିଥିବା କଟକଣା ଉଠାଯିବ ବୋଲି ଅଧ୍ୟକ୍ଷ କହିଥିଲେ। ଏହାକୁ ନେଇ ଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ କଲେଜ ଫାଟକରେ ତାଲା ପକାଇ ଦେଇଥିଲେ। ସୂଚନା ପାଇ ଟାଉନ୍ ଥାନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। କଲେଜ ଅଧ୍ୟକ୍ଷ ଶ୍ରୀ ରାଓ କହିଛନ୍ତି, କିଛି ଛାତ୍ରୀ ମୋବାଇଲ୍ ବ୍ୟବହାର କରିବାକୁ ଅନୁମତି ପାଇଁ ନିବେଦନ କରିଛନ୍ତି। ପୂର୍ବରୁ କିଛି ଛାତ୍ରୀ ଶ୍ରେଣୀ କକ୍ଷରେ ନ ରହି କ୍ୟାମ୍ପସ୍ରେ ଏଣେତେଣେ ବୁଲି ମୋବାଇଲ୍ ବ୍ୟବହାର କରିବା ସହିତ ସ୍ମାର୍ଟଫୋନ୍ର ଅପବ୍ୟବହାର କରୁଥିବା ନଜରକୁ ଆସିବା ପରେ ସ୍ମାର୍ଟଫୋନ୍ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ବହୁ ଅଭିଭାବକ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଆଗାମୀ ଦିନରେ ଅଭିଭାବକ ବୈଠକ ଡକାଯାଇ ସେଠାରେ ଯାହା ନିଷ୍ପତ୍ତି ବାହାରିବ ତାହାକୁ କାର୍ଯ୍ୟକାରୀ କରାଯିବ। 9:10 ବେଳକୁ ଆମେ ଯେଉଁ ପ୍ରିନ୍ସିପାଲଙ୍କ ସାଙ୍ଗରେ ପାଖାପାଖି 120 ପିଲାଙ୍କ ସିଗ୍ନେଚର୍ ପକାଇଲୁ, ପକାଇକି ପ୍ରିନ୍ସିପାଲ ସାର୍ଙ୍କୁ ନର୍ମାଲି ନେଇକି ଦେଲୁ କି ଯେ ଆମେ ଚାହୁଁଛୁ ଯେ ସ୍ମାର୍ଟଫୋନ୍ କଲେଜରେ ଆଲାଉ ହଉ, ସ୍ମାର୍ଟଫୋନ୍ କଲେଜରେ ଆଲାଉ ହଉ, ମାତ୍ର କ୍ଲାସରୁମ୍କୁ ଆଲାଉ ନ ହଉ ହେଲା। ଯଦି ଆଲାଉ କରୁଛନ୍ତି କି ଯାହା ବି କରୁଛନ୍ତି, ଲକର୍ ସିଷ୍ଟମ୍ ନହେଲେ କଲେଜରେ ଆଲାଉ କରାଯାଉ, ଆମେ ଫୋନ୍ ରଖିବୁ, ରେଡ଼ି ଅଛୁ। ତ ପ୍ରିନ୍ସିପାଲ ସାର୍ କହିଲେ କି ଆମ ଲାଇବ୍ରେରୀରେ ବୁକ୍ସ ନାହିଁ, ସେଇଟା ବି ଆମେ ଜଣେଇଲୁ। ୱାଟର୍ ସପ୍ଲାଇ କଲେଜରେ ଯାହା ବି ଯେଉଁ ପ୍ରୋବ୍ଲେମ୍ ହେଉଛି ସେସବୁ ଜଣେଇଲୁ। ତାପରେ ସେତିକି କହିଛୁ ଆମେ କ୍ଲାସ୍ ପ୍ରିନ୍ସିପାଲ ସାର୍ଙ୍କୁ, ତ ତାହାପରେ ପିଲାମାନେ କବାଡ଼ର ମିନ୍ସ ଶୁଣିଲେନି ଜିନିଷ ନ ପୁଣି କବାଡ଼ ମିନ୍ସ କଲେଜରେ ବନ୍ଦ କଲେ। ଆରେ ପିଲାମାନଙ୍କୁ ଯାହା ଠିକ୍ ଲାଗିଲା ସେମାନେ କରିଲେ, କେଉଁ ପିଲା ଆମେ ତ ପଏଣ୍ଟ ଆଉଟ୍ କରିପାରିବୁ ନା ପିଲାଙ୍କୁ, ସାହେ ସାର୍ଙ୍କର ଡିସିଜନ୍ଟା ଠିକ୍ ଲାଗିଲାନି। ଆମେ ଖରାପ ଭିଡ଼ିଓ ଦେଖୁଛୁ, ଯିଏ ଭିଡ଼ିଓ ଦେଖୁଛନ୍ତି ଯେଉଁ ପିଲାମାନେ, ଆପଣ ତ ସିସିଟିଭିରେ ଦେଖୁଛନ୍ତି ନା, ଆପଣ ତାଙ୍କୁ ଇଏ କରନ୍ତୁ, ଆମେ ମାନିବୁ। ଆମେ 4th ସେମିଷ୍ଟର, ଆମର ଜିର ବହି ପବ୍ଲିକେସନ୍ ନାହିଁ, ଆମର CBCS ପ୍ୟାଟର୍ନର ବହି ନାହିଁ ଲାଇବ୍ରେରୀରେ, ତ ଆମେ କେମିତି କ'ଣ କରିବୁ? ସେଟା ହିଁ ଆମେ ଜଣେଇଲୁ ସାର୍ଙ୍କୁ, ଆଉ କିଛି ନାହିଁ। ପ୍ରିନ୍ସିପାଲ୍ କହିଲେ ଏଇଟା କରାହେବ, ଯାହା ମୋବାଇଲ୍ ସ୍ମାର୍ଟଫୋନ୍ କଥା ହେଇଛି ସେଇଟା ପ୍ରିନ୍ସିପାଲ୍ କହିଲେ କି ତୁମେ ପ୍ୟାରେଣ୍ଟସ୍ମାନଙ୍କଠୁ ଲେଖିକି ଆଣିକି ଦିଅ। ତ ପ୍ୟାରେଣ୍ଟସ୍ମାନେ ଯଦି 60% ଏଗ୍ରି ହେଉଛନ୍ତି କି ଯାହା ହେଉଛନ୍ତି, ତାକୁ ଦେଖି ଆମେ ପ୍ୟାରେଣ୍ଟସ୍ ଟିଚର୍ ମିଟିଂ କରିବୁ, ତା ହିସାବରେ ଆମେ ଏଗ୍ରି କରିବୁ। ଆମ ଦୁଇ ଜଣଙ୍କର ନମ୍ବର ବି ନେଇଛନ୍ତି, ଦୁଇଟା ଡିପାର୍ଟମେଣ୍ଟର କଲ୍ କରିକି ବୁଝିବେ ବୋଲି ନମ୍ବର ବି ନେଇଛନ୍ତି ପ୍ୟାରେଣ୍ଟସ୍ ସାଙ୍ଗରେ। ଆଉ ଯଦି କହିଲେ ଯେ ଦରକାର ପଡ଼ିବ ମୁଁ ନିଜେ ଫୋନ୍ ସ୍ମାର୍ଟ ଛୋଟ କିପ୍ୟାଡ଼୍ ଫୋନ୍ ଦେବି ବୋଲି, ତ ସବୁ ପିଲା ତ କିଣିପାରିବେନି ନା, ସାଙ୍ଗେ ସାଙ୍ଗେ କହିଲା ବେଳକୁ ତ କିଣିବା କଷ୍ଟ ନା ପିଲାମାନଙ୍କୁ, ତ ସେଇଟା ଆମେ ଚାହୁଁଛୁ ଯେ କଲେଜରେ ପ୍ରିନ୍ସିପାଲ୍ ସାର୍ ଟିକେ ବୁଝନ୍ତୁ ବୋଲି। ପଞ୍ଜାବରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।